ଭାବିଲେ ମୋ ପାଖରେ ଯଦି 8 କିଲୋ ସୁନା ଆଉ 20 ଟଙ୍କା ପାଖାପାଖି କେସ୍ ପୁରା ଚାଙ୍ଗା କରିଥିବ, ମୁଁ ଆଉ କ'ଣ ଏଇଠି ରହିବି? ମୁଁ ଚନ୍ଦ୍ରପୃଷ୍ଠକୁ ପଳେଇବି। ହେଲେ ଏମିତି ଲୋକମାନେ ଅଛନ୍ତି, ସେ ଘରେ ଆଜ୍ଞା ଏଇ କେଉଁ କଥା, ବାଏଁ ହାତକା ଖେଲ, ଆପଣ ମିଛ ଭାବୁଛନ୍ତି, ତୁଚ୍ଛ ଭାବୁଛନ୍ତି, ଜମା କେଳି କରୁନି, ଟିକେ ନଜର ପକାଉନାହାନ୍ତି। ବୋଉଲ କେତେ ଟଙ୍କା ମୋ ଜୀବନରେ, ଡାଡ଼ି ଅଜା 14 ପୁରୁଷରେ ଆକା ଏତେ ଟଙ୍କା କେବେ ଦେଖିନଥିଲି। ମା ଗୋ ଆଉ ଥରେ ଟିକେ ଦେଖେଇ ଦିଅ ଭାଇ ସୁନା। ବୋଉଲ ଜରିରେ ସୁନା ପୁରଉଛ, ଆମର ଡବାରେ ପୁରେଇବାକୁ ଆକା ନାହିଁ, ତମେ ନୁକେ ଜରିରେ ବସ୍ତା ବସ୍ତା କରି ରଖୁଛ। ମା ଗୋ ଇଏ ପୁରା ଲକ୍ଷ୍ମୀ ସାନ୍ତାଣିଆଙ୍କୁ ଟୁରୁ ଲଭ୍ କରୁଛନ୍ତି, ହେଲେ ଏବେ ଅଲକ୍ଷ୍ମୀ ବି ତାଙ୍କୁ ଟୁରୁ ଲଭ୍ କରିଦେଲେ, କ'ଣ ପାଇଁ ଜାଣିଛନ୍ତି? ଏବେ ସେ ଧରା ପଡ଼ିଯାଇଛନ୍ତି। ଆଉ ପୁଣି ସାରେ କେତେ ଚାଲାକିଆ, ଗଞ୍ଜେଇ ବେପାର କରୁଛନ୍ତି, ଚରସ ବେପାର କରୁଛନ୍ତି, ସୁଧରେ ପଇସା କାଢୁଛନ୍ତି, କେତେ କ'ଣ। ଆଉ ପୁଣି ଯୋଉ ଗାଁରେ ଏକା ରହୁଛନ୍ତି, ସେ ଗାଁ ପୁରା ନିପଡ଼ ମଫସଲ, ସେ ମଫସଲରେ 12 ବର୍ଷ 15 ବର୍ଷ ହେଇଗଲା, ସିଏ ସେଠି ଏମିତିଆ ମାଦକ ଦ୍ରବ୍ୟ ବିକ୍ରି କରୁଛନ୍ତି, କାହା ଆଖିରେ ପଡ଼ୁନଥିଲା? ପ୍ରଶାସନ ଆଖିରେ ପଡ଼ୁନଥିଲା, କେହି କିଛି ଜାଣିନଥିଲେ। ନା ଏଠି କଥାଟା ଟିକେ ଓଲଟା ହେଇଯାଇଯିବା, ହେଁ ସେ କ'ଣ ଦେଉଥିଲେ, ଏବେ ତମ ବନ୍ଦ କରିଦେଇଛନ୍ତି ବୋଲି ତାଙ୍କୁ ଧରି ପକେଇଛ, କିଏ ଜାଣି କେଉଁ କଥା ହେଇଥିବ, ମୁଁ କାଣ ଏତେ କଥା କହିବି? ହଉ ଛାଡ଼, ଆଉ ଜଣେ ଭାଇନା ବଢ଼ିଆ କଥା କହିବେ। ଭାଇନା ଏଇ ଯୋଉ ସବୁ ପାଲା ଚାଲିଥିଲା, ଏବେ ତାଙ୍କୁ ଧରିଛନ୍ତି, କ'ଣ କଥା? ଆଜି ଆମେ କୋର୍ଟକୁ ପ୍ରେୟାର କରିଛୁ, ତାଙ୍କ ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କ ଆଣିବା ପାଇଁ, ଯାହା ସେ କି ଆମେ ଯେଉଁ ତାଙ୍କ ନେଟୱାର୍କରେ ଅର୍ କିଏ କିଏ ଲୋକ ସମ୍ପୃକ୍ତ ଥିଲେ, ଯେଉଁଠି ଏତେ କ୍ୟାଶ ସେମାନେ ରଖିଛନ୍ତି ଅର୍ ଏତେ ସୁନା ରଖିଛନ୍ତି, ତାଙ୍କ ନେଟୱାର୍କ କିଏ ଲୋକ ଅଛନ୍ତି ତାଙ୍କ, ତା ଛଡ଼ା ତାଙ୍କ ଯେଉଁ ପୁଅ ଅଛନ୍ତି ତାଙ୍କ ବି ଡାକା ହେଇଛି, ଅର୍ ସେ ବିଷୟରେ ବି ଆମେ ପଚରା ପଚରି କରିବୁ। ଫାଇନାନ୍ସିଆଲ ଇନ୍ଭେଷ୍ଟିଗେସନ୍ ପାର୍ଟରେ ତାଙ୍କ ଜମିନ ଅର୍ ବ୍ୟାଙ୍କ ଆକାଉଣ୍ଟସ୍ ଅର୍ ତାଙ୍କ ରିଲେଟିଭ୍ସ ମାନେ ବି ଅଛନ୍ତି, ତାଙ୍କ ବି ବିଷୟରେ ଆମେ ଜାନକାରୀ ଇକଠା କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛୁ। ପୁରା ଠିକ, 100% ସତ କଥା ଆପଣ କହିଲେ। ଆଜିକାଲି ଯେଉଁ ସବୁ ପାଲା ହେଉଛି, ଏଥିରେ ସମସ୍ତଙ୍କର ହାତ ଆଜ୍ଞା ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି, ତାଙ୍କର ଯେଉଁ ପୁଅ ଅଛନ୍ତି ତାଙ୍କ ନାଁରେ ପୁରା ପୁଳେ ଖଣ୍ଡେ ବ୍ୟାଙ୍କ ଆକାଉଣ୍ଟ। ଆପଣ ଭାବିବେ ହଁ ସତ କଥା, ମୁଁ ବି କ'ଣ ପାଇଁ କହୁଛି ଏତେ ମୁଁ ଜାଣିବନି, ଯାହା ପାଖରେ ବସ୍ତା ବସ୍ତା ଭରିକି ନୋଟ୍ର ଗଦି, ଆଉ ତାଙ୍କ ପୁଅ ନାଁରେ 6-7 ଆକାଉଣ୍ଟ ହେଇଗଲା, କ'ଣ ବଡ଼ କଥାଟା ହେଇଗଲା ନାଇଁ? ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣୁନାହାନ୍ତି? ଏହାକୁ ଦେଖିବାକୁ ଗଲେ ଜଣାପଡ଼ୁଛି, ଇଏ ଏକ ଚୋର ସାମ୍ରାଜ୍ୟର ବାଦଶାହ ଥିଲେ, ଏବଂ ଅତି ନିକଟରେ ଖଲିକୋଟ ଥାନାଠୁ ଅନତି ଦୂରରେ ଦୀପତଳ ଅନ୍ଧାର ପରି କିପରି ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ଜାଣିପାରିଲାନି, ଇଏ ଏକ ଆଶ୍ଚର୍ଯ୍ୟଜନକ ବିଷୟ ଲାଗୁଛି। କୌଣସି ଗୋଟିଏ ବ୍ୟକ୍ତି ଏତେ ଗୁଡ଼ିଏ ସାମ୍ରାଜ୍ୟ ଏକାକୀ ଭାବେ ବିସ୍ତାର କରିପାରିବ ନାହିଁ, ନିଶ୍ଚିତ ରୂପେ ଏଥିରେ ୟାର ପଛରେ ଗୋଟିଏ ରାକେଟ୍ ଅଛି, ୟାକୁ ତଦନ୍ତ ସାପେକ୍ଷ ରହିଛି। ସତ କଥା, ପୁରା ଖାଣ୍ଟି ସତ କଥା, ଠିକ ଜାଗାରେ ଆପଣ ଗାରେଇ ଦେଇଛନ୍ତି, ପୁରା ପରଫେକ୍ଟ କଥା କହିଛନ୍ତି। ଭାଇନା ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ ଏତିକି ଛୋଟିଆ ମଫସଲିଆ ଗାଁରେ ଯଦି ଏତେ ପାଲା ହେଉଥିଲା, ଏତେ ଟଙ୍କା ଗଦା ଗଦା ସିଏ ରଖିଥିଲେ, କି ଚରସ ବେପାର କରୁଥିଲେ, କିଏ ସିଏ ଗଞ୍ଜେଇ ବେପାର କରୁଥିଲେ, ସେ ଗାଁ ଲୋକ ତ ଡେଫିନେଟଲି ଯାଇକି ପୋଲିସ ଆଜ୍ଞାଙ୍କ ଆଗରେ କମ୍ପ୍ଲେନ୍ କରିଥିବେ। ଆଉ ସାର୍ ବି କହୁଛନ୍ତି କି ତାଙ୍କ ପଛରେ କେଉଁ ବଡ଼ ବଡ଼ ପୋଲିସ ଆଜ୍ଞା ମାନେ ବି ବସିକି ବୁଲନ୍ତି। ଆଉ ସବୁ ତ ମିଲି ଭଗତରେ ଚାଲିଥିଲା, ଏଠି ବୋଧେ କ'ଣ କେଁ ହେଇଗଲା ବୋଧେ? ଆଉ ହଉ, କେଁ ହେଲା ଭଲ ହେଲା, କେତେ ନୋଟ୍ ଆମର ସରକାରଙ୍କ ପାଖକୁ ଗଲା, ଆଉ ଆଗରୁ ସାମିଲ ଥିଲେ ଏବେ ଡାଇରେକ୍ଟ ପଳେଇ ଆସିଲା, କିଛି ଅସୁବିଧା ନାହିଁ ଏକା କଥା। ହେଲେ ଗୋଟେ କଥା ମୁଁ ସିଧା କହିଦେଉଛି, ଏଇ ଯେଉଁ ଲୋକକୁ ଆପଣ ଧରିଛନ୍ତି, ସେ କେବେ ଜଣେ ହେଇକି ଏଡ଼େ ବଡ଼ ବିଶାଳ ସାମ୍ରାଜ୍ୟ କେବେ ବି ଗଠନ କରିପାରିନଥିବେ, ହଁ ତାଙ୍କ ପଛରେ ବହୁତ ଲୋକ ଥିବେ, ସେମାନଙ୍କୁ ଆଗ ଧରୁନାହାନ୍ତି, ଏଇ ସାମାନ୍ୟ କେରାଣ୍ଡି ଧରି ଖୁସି ହେଇଗଲେ କିଛି ଲାଭ ନାହିଁ। ଭାବନ୍ତୁ ଏ କେରାଣ୍ଡି ପାଖରେ ଯଦି ଏତିକି ଅଛି, ତାହେଲେ ସେ ବାଳିଆମାନଙ୍କ ପାଖରେ କେତେ ଏକା ଥିବ? ସାରେ ଆମର ରଜନୀକାନ୍ତ ବୋଇଲେ ସିନେମାର ନୁହନ୍ତି, ଅରିଜିନାଲ ଟାଇପ୍ର ରଜନୀକାନ୍ତ, ସେ ରଜନୀକାନ୍ତ ସାର୍ ତ ପୁରା ସଚଟ, ଇଏ କେଉଁ ରଜନୀକାନ୍ତ ଆପଣ ତ ଦେଖିସାରିବେଣି। ସାର୍ଙ୍କ ପାଖରୁ ମିଳିଛି କେତେ ଟଙ୍କା ବା, ଏଇଟା ମୁଁ ଗଣି ପାରୁନି,
75 ଲକ୍ଷ ଟଙ୍କା ବସ୍ତାରେ ଭରିକି କେସ୍ ଦେଖୁନାହାନ୍ତି। ଖାଲି 2000 ଟଙ୍କିଆ 100 ଟଙ୍କିଆ 50 ଟଙ୍କିଆ ବାବା 500 ଟଙ୍କିଆ ଖାଲି ନୋଟ ଗୁଡ଼ା ଏମିତି ଡବ୍ଲୁ ହେଇକି ପଡ଼ିଛନ୍ତି ମାନେ ଓଲଟିକି। ହଉ ଆହୁରି ସୁନା ଦେଖନ୍ତୁ ସୁନା ମିଳୁଛି 8 କିଲୋ। ହଁ ବା ଆମ ଗାଁରେ ତ ଏମିତି ହାର ପିନ୍ଧିବାର ଆଉ ପଇସା ପଇସା ଆଉ ଏଇଟା ତ ବନ୍ଧା ରଖିକି ସବୁ ରଖି ପକେଇଛନ୍ତି ଆଉ। ଆଉ ଶୁଣନ୍ତୁ ଗଞ୍ଜେଇ କେତେ କିଲୋ ମିଳିଛି କହିଲେ? 34 କିଲୋ ଗଞ୍ଜେଇ, 10 କେଜି ଅଫିମ। ଆଉ ସେଇଟାର ରେଟ୍ ତ ଆପଣମାନେ ବି ଜାଣିଥିବେ ମୋଠୁ ଅଧିକା। ଆଉ କ'ଣ କହିବି, ଯାହା ହଉ ଆଉ ଜଣେ ଆଇନଜୀବୀ ସାର କ'ଣ କହିବେ ଶୁଣନ୍ତୁ। ତାଙ୍କର ଓଡ଼ିଆ 50 ବାବସା ଗଞ୍ଜାମ ଜିଲ୍ଲାରେ ଅଛନ୍ତି। ଗଞ୍ଜାମ ଜିଲ୍ଲା ବିଶେଷ କରି ବ୍ରହ୍ମପୁର ସହର ଏବଂ ବ୍ରହ୍ମପୁର ସହରର ଆଖପାଖ ଅଞ୍ଚଳ ଗଞ୍ଜେଇର ଅମରାବତୀ ହେଇଯାଇଛି, ଗଞ୍ଜେଇ ବ୍ୟବସାୟର ଅମରାବତୀ ହେଇଛି। ଶହ ଶହ ଲୋକ ଗଞ୍ଜେଇ ବ୍ୟବସାୟ ସହିତ ସମ୍ପୃକ୍ତ, ଶହ ଶହ ଲୋକ ଗଞ୍ଜେଇ ବ୍ୟବସାୟ କରୁଛନ୍ତି, ତେଣୁ ସମସ୍ତଙ୍କୁ ଧରିବା କଥା। ଆଉ ଇଏ ଯେ ହଠାତ୍ ଧରା ପଡ଼ିଗଲା ଏବଂ ପୋଲିସ ଯେ ହଠାତ୍ କରିଦେଲାନି, ପୋଲିସର ସହାୟତାରେ ପୋଲିସର ନେକ୍ସେସରେ ଖଲିକୋଟ ଅଞ୍ଚଳରେ ଗଞ୍ଜେଇକୁ ସିଏ ଅତି ଓପନଲି ବ୍ୟବସାୟ କରୁଥିଲା, ଏପରିକି ବିଭିନ୍ନ ଅଫିସର ମାନଙ୍କୁ ମଧ୍ୟ ଧରିକି କରୁଥିଲା, ଯାହାଫଳରେ 10 ବର୍ଷ ଭିତରେ ସିଏ କୋଟି କୋଟି ଟଙ୍କାର ମାଲିକ ହେଇଛି। ବାବାରେ ସାର୍ ତ ପୁରା ନିଆଁ ଲଗେଇଦେଲେ ଆଉ ପରଫେକ୍ଟ କଥା କହିଲେ, ପୁରା ବାଣ ମାର୍କା କଥା କହିଲେ ସାର୍, ଯୋଉଟା କହିଲେ କପି ପେଷ୍ଟ ମୋର ସତ ବା। ମତେ ଏକା ପୁରା ଏମିତିଆ କଥା ଯିଏ କହନ୍ତି ମୁଁ ପୁରା ଖୁସି ହେଇଯାଏ। ସାର୍ କାହାକୁ ମାନିଲେନି, ଆରେ କାହିଁ ମାନିବେ, ଆଇନରେ କାମ କରୁଛନ୍ତି, ଆଇନିଆ କଥା କହିବେ ବୁଝୁଛନ୍ତି।